ମୋତେ ତୁମେ ଭୁଲ ଭାବୁଛ। ମୁଁ ଏମିତିରେ ବହୁତ ବୁଢ଼ା ହୋଇଯାଇଥିଲି, ଆଉ ଜାଣିଥିଲି ଆସନ୍ତା ବର୍ଷା ଦିନରେ ମୋର ଚେର ଉପୁଡ଼ି ଭାଙ୍ଗିଯିବ। ସେଇଥିପାଇଁ ତୁମକୁ ନ ରହିବାକୁ କହୁଥିଲି। ବର୍ଷା ଦିନର କଥା। ଗୋଟେ ପକ୍ଷୀ ବସା ବନାଇବା ପାଇଁ ଗଛ ଖୋଜୁଥିଲା। ଉଡ଼ି ଉଡ଼ି ସେ ଗୋଟେ ନଦୀ ପାଖରେ ପହଞ୍ଚିଗଲା। ତାକୁ ନଦୀ କୂଳର ଜାଗାଟି ବହୁତ ଭଲ ଲାଗିଲା। ପକ୍ଷୀଟି ଯାଇକି ଗଛକୁ ବିନତି କଲା କି, ଆଗକୁ ବର୍ଷା ଦିନ ଆସୁଛି, ମୋତେ ଗୋଟେ ବସା ବନେଇବା ପାଇଁ ଅନୁମତି ଦିଅନ୍ତୁ। ହେଲେ ଗଛଟି ସିଧା ସିଧା ମନା କରିଦେଲା। ଗଛର ଏହି କଥା ଶୁଣି ପକ୍ଷୀର ମନ ଦୁଃଖ ହୋଇଗଲା। ତାକୁ କଥାଟି ବହୁତ ବାଧିଲା। ସେ ଉଡ଼ି ଉଡ଼ି ଆଉ ଏକ ଗଛ ପାଖକୁ ଗଲା ଓ ସେ ଗଛକୁ ମଧ୍ୟ ବିନତି କଲା ଆଶ୍ରୟ ପାଇଁ। ପକ୍ଷୀଟିର କଥା ଶୁଣି ଗଛଟି ଅନୁମତି ଦେଲା ଓ କହିଲା, ଆଜିଠାରୁ ତୁ ମୋ ପରିବାରର ଗୋଟେ ସଦସ୍ୟ ମଧ୍ୟ। ଗଛର ଏଭଳି ମହାନତା ଦେଖି ପକ୍ଷୀକୁ ବହୁତ ଖୁସି ଲାଗିଲା। ଆଉ ସେଇ ଦିନଠାରୁ ପକ୍ଷୀଟି ସେଇ ଗଛରେ ରହିଲା। କିଛି ଦିନ ପରେ ବର୍ଷା ଋତୁ ଆସିଗଲା। ବର୍ଷାରେ ଜଙ୍ଗଲରେ ପାଣି ଫୁଲ ହୋଇଗଲା। ପକ୍ଷୀକୁ ମନା କରିଥିବା ଗଛଟି ବର୍ଷା ପବନରେ ଉପୁଡ଼ିଗଲା। ବର୍ଷା କମିଯିବାର କିଛି ସମୟ ପରେ ପକ୍ଷୀଟି ନଦୀ ପାଖକୁ ବୁଲିବାକୁ ଆସିଲା। ଆସିକି ଦେଖିଲା କି ଯୋଉ ଗଛ ତାକୁ ରହିବା ପାଇଁ ମନା କରୁଥିଲା, ସେ ଗଛଟି ନଦୀରେ ଭାସି ଭାସି ଯାଉଛି। ଏହା ଦେଖି ପକ୍ଷୀ ବହୁତ ଖୁସି ହୋଇଗଲା ଆଉ ଗଛକୁ କହିଲା, ଦେଖିଲ ତ, ତୁମେ ତମ କର୍ମର ଫଳ ପାଇଲ। ମତେ ଯେମିତି ମନା କରୁଥିଲ ନ ରହିବାକୁ, ଆଜି ତୁମେ ଉପୁଡ଼ି ପାଣିରେ ଭାସୁଛ। ଏହି କଥା ଗଛ ଶୁଣି ଉତ୍ତର ଦେଲା, ମୋତେ ତୁମେ ଭୁଲ ଭାବୁଛ। ମୁଁ ଏମିତିରେ ବହୁତ ବୁଢ଼ା ହୋଇଯାଇଥିଲି, ଆଉ ଜାଣିଥିଲି ଆସନ୍ତା ବର୍ଷା ଦିନରେ ମୋର ଚେର ଉପୁଡ଼ି ଭାଙ୍ଗିଯିବ। ସେଇଥିପାଇଁ ତୁମକୁ ନ ରହିବାକୁ କହୁଥିଲି। ଏହି କଥା ଶୁଣି ପକ୍ଷୀର ମନ ବହୁତ ଦୁଃଖ ହେଲା। ସେ ମନେ ମନେ ନିଜକୁ ଦୋଷୀ ବୋଲି ଭାବିଲା। ପିଲାମାନେ, ଏଇ ଗପରୁ ଆମେ କ'ଣ ଶିଖିଲେ? ଏଇ ଗପରୁ ଆମେ ଶିଖିଲେ କି କାହାକୁ ନ ଜାଣି ଆମେ ତାକୁ ଖରାପ ଭାବିବା ନାହିଁ, କାରଣ ତାର ନାଁ ମଧ୍ୟ ତମ ଜୀବନ ବଞ୍ଚାଇପାରେ, ଯେମିତି ପକ୍ଷୀଟିର ଜୀବନ ବଞ୍ଚିଲା।